ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ପୁଣି ଥରେ ଆସିଛି ତୁମମାନଙ୍କର ବିଗ୍ ବ୍ରଦର। ସମସ୍ତଙ୍କୁ ପୁଣି ଥରେ ପେନସିଲ୍ ପ୍ରଡକ୍ସନ୍ ପ୍ରେଜେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଗଣିତ ବହିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକର ସହଜ ଅର୍ଥର ଭାଗ 2ରେ ପଢ଼ିବା ଆମେ ନୂଆ ଛଅ ଗୋଟି କଷ୍ଟ ଶବ୍ଦ। ତ ପିଲାମାନେ, ଡେରି ନ କରିକି ଚାଲ, ତୁମର ଖାତା ପତ୍ର ବାହାର କରିକି ରେଡି ହେଇକି ବସିଯାଅ। ତ ଆଜିର ଆମ ଆଲୋଚ୍ୟ ବିଷୟକୁ ଆଗେଇ ନେବା। ତ ପିଲାମାନେ ଦେଖ, ପ୍ରଥମ ଶବ୍ଦ, ପ୍ରଥମ କଷ୍ଟ ଶବ୍ଦ ହେଉଛି ଏଠି ବୃହତ୍। ବୃହତ୍ ଶବ୍ଦର ସହଜ ଅର୍ଥ ହେଉଛି ପିଲେ, ବଡ଼। ହେଲା ତ? ସେ ବୃହତ୍ ଶବ୍ଦକୁ ପିଲେ ଆମେ ଉଦାହରଣରୁ ଦେଖି ବୁଝିବା ଏବଂ ତାହାର ବ୍ୟବହାର କେମିତି ହେଇଛି, ସେ ବିଷୟରେ ମଧ୍ୟ ଜାଣିବା। ତ ଦେଖ ପିଲେ, କ'ଣ ଲେଖା ହେଇଛି ଉଦାହରଣରେ ନା, 2,1 ଠାରୁ ବୃହତ୍ ଅଟେ। ତାର ସହଜ ଅର୍ଥ ହେଉଛି କ'ଣ ନା, 2 ସଂଖ୍ୟାଟି ସଂଖ୍ୟା 1 ଠାରୁ ବଡ଼ ଅଟେ। 2 ସଂଖ୍ୟାଟି ସଂଖ୍ୟା 1 ଠାରୁ ବଡ଼ ଅଟେ ବା 2 1 ଠାରୁ ବଡ଼ ଅଟେ ବୋଲି ବୁଝିବ। ହେଲା? ବହିରେ ପ୍ରଶ୍ନରେ ଥିବ 2,1 ଠାରୁ ବୃହତ୍ ଅଟେ। ତ ଏଠି ବୃହତ୍ ମାନେ ତୁମେ କ'ଣ ବୁଝିବ ନା, ବଡ଼ ଅଟେ ବୋଲିକିରି ବୁଝିବ। ବୁଝିଲା ପିଲେ? ଠିକ ଅଛି। ତ ନେକ୍ସଟ ଚାଲ ଦେଖିବା ଦ୍ୱିତୀୟ ଶବ୍ଦ। ନା, ଦ୍ୱିତୀୟ ଶବ୍ଦଟି ହେଉଛି ବୃହତ୍ତର। ବୃହତ୍ତର ଶବ୍ଦର ସହଜ ବା ସରଳ ଅର୍ଥ ହେଉଛି ଦୁଇଟି ମଧ୍ୟରୁ ବଡ଼। ହେଲା ନା? କ'ଣ ନା, ଦୁଇଟି ମଧ୍ୟରୁ ବଡ଼। ଅର୍ଥାତ୍ ବୃହତ୍ତର ଶବ୍ଦଟି ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷର ଆକାର, ଆକୃତି, ପରିମାଣର ତୁଳନା କଲାବେଳେ ହିଁ ବ୍ୟବହାର କରାଯାଇଥାଏ। ବୁଝିଲା? ବୁଝିଲା କି ନାହିଁ? ଠିକ ଅଛି। ତାହେଲେ ଉଦାହରଣକୁ ଦେଖ ପିଲେ। ଉଦାହରଣରେ ଲେଖା ହେଇଛି, 2 ଓ 1 ମଧ୍ୟରେ 2 ବୃହତ୍ତର ଅଟେ। ହେଲା? ତାର ସହଜ ଅର୍ଥ ହେଉଛି ସଂଖ୍ୟା 2 ଓ 1 ମଧ୍ୟରେ ସଂଖ୍ୟା 2 ହିଁ ବଡ଼ ଅଟେ। ବୁଝିହେଲା? ଠିକ ଅଛି। ତାହେଲେ ତୃତୀୟ ଶବ୍ଦକୁ ଦେଖିବା ଏବେ। ନା, ତୃତୀୟ ଶବ୍ଦଟି ହେଉଛି ବୃହତ୍ତମ। କ'ଣ ନା, ବୃହତ୍ତମ। ବୃହତ୍ତମ ଶବ୍ଦର ସହଜ ଅର୍ଥ ହେଉଛି ସମସ୍ତଙ୍କ ଠାରୁ ବଡ଼ ବା ସବୁଠାରୁ ବଡ଼। ବୁଝିହେଲା? ବା ତୁମେ ଏମିତି ବି ବୁଝିପାରିବ ନା, ବୃହତ୍ତମ ଶବ୍ଦଟି ତିନୋଟିରୁ ବା ତିନିଟିରୁ ଅଧିକ ମଧ୍ୟରେ ଯେତେବେଳେ ତୁଳନା କରିବାକୁ ପଡ଼େ କୋଉଟା ବଡ଼, ତାହେଲେ ସେତେବେଳେ ଆମେ ବୃହତ୍ତମ ଶବ୍ଦଟି ବ୍ୟବହାର କରିଥାଉ। ହେଲା ତ? ଉଦାହରଣକୁ ଦେଖ ପିଲେ। ନା, ଉଦାହରଣରେ ଅଛି, 1, 2, 3, 4 ଓ 5 ମଧ୍ୟରୁ 5 ବୃହତ୍ତମ ଅଟେ। ଏମିତି ତୁମର ପ୍ରଶ୍ନ ତୁମ ବହିରେ ଲେଖା ହେଇଥିବ। ତ ସେଇଟାକୁ ତୁମେ କେମିତି ବୁଝିବ ନା, ତାର ଅର୍ଥ ତୁମେ ଏମିତି ବୁଝିବ ଯେ ସଂଖ୍ୟା 1, 2, 3, 4 ଓ 5 ମଧ୍ୟରୁ ସଂଖ୍ୟା 5 ସବୁଠାରୁ ବଡ଼ ଅଟେ। ହେଲା? ବା ତୁମେ ଏମିତି ବୁଝିବ, 1, 2, 3, 4 ଓ 5 ମଧ୍ୟରେ 5 ସମସ୍ତଙ୍କ ଠାରୁ ବଡ଼ ଅଟେ। ହେଲା ତ? ଠିକ ଅଛି। ତାହେଲେ ଆମେ ଚତୁର୍ଥ ଶବ୍ଦ ଏବେ ଜାଣିବା। ଚତୁର୍ଥ ଶବ୍ଦ ହେଉଛି ଅଧିକତମ। ଅଧିକତମ ଶବ୍ଦର ସରଳ ବା ସହଜ ଅର୍ଥ ହେଉଛି ସବୁଠାରୁ ବଡ଼ ବା ସମସ୍ତଙ୍କ ଠାରୁ ବଡ଼ କିମ୍ବା ତୁମେ କହିପାରିବ ବୃହତ୍ତମ। ଅର୍ଥାତ୍ ଅଧିକତମ ଶବ୍ଦର ସରଳ ଅର୍ଥ ହେଉଛି ବୃହତ୍ତମ। ବୁଝିହେଲା? ଉଦାହରଣକୁ ଦେଖ। ଉଦାହରଣରେ ଲେଖା ହେଇଛି, 1, 2, 3, 4 ଓ 5 ମଧ୍ୟରୁ 5 ଅଧିକତମ ଅଟେ। ବୁଝିହେଲା ତ? ଏହାର ସହଜ ଅର୍ଥ ହେବ କ'ଣ ନା, ସଂଖ୍ୟା 1, 2, 3, 4 ଓ 5 ମଧ୍ୟରୁ ସଂଖ୍ୟା 5 ସବୁଠାରୁ ବଡ଼ ଅଟେ। ହେଲା ତ ପିଲେ, ଦେଖ ଲାଷ୍ଟରେ କ'ଣ ଲେଖା ହେଇଛି। ତଳ ଆଡ଼େ ଦେଖିବ, ତଳେ ଲେଖା ହେଇଛି ନା ଅଧିକତମ ମାନେ ବୃହତ୍ତମ ବା ସମସ୍ତଙ୍କ ଠାରୁ ବଡ଼ ବୋଲି ମଧ୍ୟ ବୁଝିବ। କ'ଣ ନା ଅଧିକତମର ଅର୍ଥ ବୃହତ୍ତମର ଅର୍ଥ ସହିତ ସମାନ। ହେଲା, ତୁମେ ଏଟାକୁ ଧ୍ୟାନ ଦେବ, ତୁମ ଖାତାରେ ଟିପି ରଖିବ। ହେଲା, ଠିକ୍ ଅଛି ପିଲେ। ତ ଚାଲ ଆମେ ପଞ୍ଚମ ଶବ୍ଦ ବିଷୟରେ ଏବେ ଜାଣିବା। ପଞ୍ଚମ ଶବ୍ଦର ଟି ଏଠି କ'ଣ ନା ଗୁରୁତମ। କ'ଣ? ଗୁରୁତମ। ଗୁରୁତମ ଶବ୍ଦର ସହଜ ଅର୍ଥ ହେଉଛି ସବୁଠାରୁ ବଡ଼ ବା ବୃହତ୍ତମ। ହେଲା, ଏଥିରେ ଉଦାହରଣ ଦେଖ। ଉଦାହରଣ କ'ଣ ଲେଖା ହେଇଛି ନା 1, 2, 3, 4 ଓ 5 ମଧ୍ୟରୁ 5 ଗୁରୁତମ ଅଟେ। ଅର୍ଥାତ୍ ତାର ସହଜ ଅର୍ଥ କ'ଣ ନା ସଂଖ୍ୟା 1, 2, 3, 4 ଓ 5 ମଧ୍ୟରୁ ସଂଖ୍ୟା 5 ସବୁଠାରୁ ବଡ଼ ଅଟେ। ବୁଝିହେଲା? ବା ତୁମେ ଏମିତି ବୁଝିବ, 1, 2, 3, 4 ଓ 5 ମଧ୍ୟରେ 5 ସମସ୍ତଙ୍କ ଠାରୁ ବଡ଼ ବା ବୃହତ୍ତମ ଅଟେ। ବୁଝିଲା ପିଲାମାନେ? ତେଣୁ ଗୁରୁତମର ସହଜ ଅର୍ଥ ମଧ୍ୟ ବୃହତ୍ତମ ସହିତ ସମାନ ଅଟେ। ହେଲା, ତାପରେ ଦେଖ ନେକ୍ସଟ ଷଷ୍ଠ ଶବ୍ଦ। ଷଷ୍ଠରେ ଆମର ଶବ୍ଦ ଆସିଲା ନା ଗରିଷ୍ଠ ବା ଗରିଷ୍ଠତମ। ଏ ଗରିଷ୍ଠ ବା ଗରିଷ୍ଠତମ ଶବ୍ଦର ସହଜ ଅର୍ଥ ହେଉଛି ସବୁଠାରୁ ବଡ଼ ବା ବୃହତ୍ତମ। ଅର୍ଥାତ୍ ପିଲେ, ଗରିଷ୍ଠ ବା ଗରିଷ୍ଠତମ ଶବ୍ଦ ମଧ୍ୟ ବୃହତ୍ତମର ସହଜ ଅର୍ଥ ସହିତ ସମାନ ଅଟେ। ହେଲା ତ, ତେଣୁ ତାର ଉଦାହରଣ ମଧ୍ୟ ପୁରା ସମାନ ହିଁ ଲେଖାଯାଇଛି। ହେଲା, ଏଟାକୁ ତୁମେ ଠିକ୍ ଭାବରେ ଦେଖ, ବୁଝ, ତୁଳନା କର। ହେଲା, ଆଉ ଠିକ୍ ଜିନିଷଟା ତୁମେ ଜାଣ ଆଉ ମନେ ରଖିବ। ବୁଝିହେଲା ତ ପିଲାମାନେ, ଆମେ ଏଥିରେ କ'ଣ ବୁଝିଲେ ଓ ଶିଖିଲେ ଯେ ଏଥିରେ ଆମେ ଏହି ଭାଗ 2ରେ ଆମେ ଗଣିତର ଛଅ ଗୋଟି ନୂଆ କଷ୍ଟ ଶବ୍ଦ ଜାଣିଲେ ଏବଂ ତାର ଅର୍ଥ ମଧ୍ୟ ଜାଣିଲେ। ପ୍ରଥମ ଶବ୍ଦ ଥିଲା ବୃହତ୍, ତାପରେ ବୃହତ୍ତର, ବୃହତ୍ତମ, ଅଧିକତମ, ଗୁରୁତମ ଏବଂ ଗରିଷ୍ଠ ବା ଗରିଷ୍ଠତମ। ହେଲା, ତାହେଲେ ବର୍ତ୍ତମାନ ପିଲେ, ସେଇ କଷ୍ଟ ଶବ୍ଦର ସହଜ ଅର୍ଥ ଗୁଡ଼ିକୁ ଆମେ ଏଇଠି ଏକାଠି ଏକାଠି ଜାଣିବା। ହେଲା, ପ୍ରଥମ ଶବ୍ଦ ହେଉଥିଲା କ'ଣ ନା ବୃହତ୍। ବୃହତ୍ ଶବ୍ଦର ସହଜ ଅର୍ଥ ଥିଲା ବଡ଼। ତାପରେ ଆମର ବୃହତ୍ତର। ବୃହତ୍ତର ଶବ୍ଦର ସହଜ ଅର୍ଥ ହେଉଛି ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷର ଆକାର, ପରିମାଣକୁ ତୁଳନା କଲାବେଳେ ହିଁ ବ୍ୟବହାର କରାଯାଇଥାଏ। ହେଲା, ସେ ଠିକ୍ ସେ ଦେଖିକିରି ମନେ ରଖିବ ଏବଂ ତୁଳନା କରିବ। ହେଲା, ଆଉ ବାକି ଯେଉଁ ଚାରିଟା ରହିଲା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶବ୍ଦ, ଯଥା ବୃହତ୍ତମ, ଅଧିକତମ, ଗୁରୁତମ, ଗରିଷ୍ଠ ବା ଗରିଷ୍ଠତମ, ଏ ସମସ୍ତଙ୍କର ସମାନ ଅର୍ଥ। କ'ଣ? ସେ ସମସ୍ତ ଚାରିଟା ଯାକ ଯେଉଁ ବୃହତ୍ତମ, ଅଧିକତମ, ଗୁରୁତମ, ଗରିଷ୍ଠ ବା ଗରିଷ୍ଠତମ ଶବ୍ଦର ସହଜ ଅର୍ଥ ହେଉଛି ନା ସବୁଠାରୁ ବଡ଼ ବା ସମସ୍ତଙ୍କ ଠାରୁ ବଡ଼। ଏଇ ଚାରିଟା ଯାକ ଶବ୍ଦ ସାଧାରଣତଃ ତିନିଟି ବା ତିନିଟିରୁ ଅଧିକ ଜିନିଷ ବା ସଂଖ୍ୟାର ଆକାର ବା ପରିମାଣ ତୁଳନା କଲାବେଳେ ହିଁ ବ୍ୟବହାର କରାଯାଇଥାଏ। ଏହାର ବ୍ୟବହାର ସାଧାରଣତଃ ଆମ ଗଣିତ ବହିମାନଙ୍କରେ ହିଁ ଦେଖା ଦେଇଥାଏ। ହେଲା, ଏଗୁଡ଼ାକୁ ତୁମେ ନୋଟ୍ କରିବ ତୁମେ ଖାତାରେ ଆଉ ମନେ ରଖିବ। ହେଲା, ତେଣୁକରି ତୁମ ପାଇଁ ଘର କାମ ଏଠି ଆମେ ପିଲେ ଦେଉଛୁ କ'ଣ ନା ନା ପାର୍ଟ 1ରେ ଆମେ ଯେଉଁ ଛଅ ଗୋଟି କଷ୍ଟ ଶବ୍ଦ ଜାଣିଥିଲେ ଏବଂ ତାହାର ସହଜ ଅର୍ଥ ଆମେ ଯେଉଁ ଆଲୋଚନା କରିଥିଲେ, ସେ ବିଷୟରେ ତୁମେ ଆମ ଏଇ ଚ୍ୟାନେଲରେ ଖୋଜିବ ଆଉ ଦେଖିବ ଆଉ ତୁମ ଖାତାରେ ସେଗୁଡ଼ାକୁ ଟିପି ରଖିବ। ହେଲା, ଏବଂ ଏହି ପାର୍ଟ 2ରେ ଆମେ ଆଜି ମଧ୍ୟ ନୂଆ ଛଅ ଗୋଟି କଷ୍ଟ ଶବ୍ଦ ବିଷୟରେ ଆଲୋଚନା କଲେ ଆଉ ସେଗୁଡ଼ାକ ତୁମେ ଦେଖିବ, ବୁଝିବ ଆଉ ତୁମର ସେ ନୋଟ୍ ଖାତାରେ ତୁମେ ଟିପି ରଖିବ ଆଉ ସବୁଦିନ ଦେଖିବ, ହେଲା, ଆଉ ମନେ ରଖିବ। ବୁଝିହେଲା? ଠିକ୍ ଅଛି ତାହେଲେ ପିଲାମାନେ, ତ ମୋର ଏହି ଭିଡ଼ିଓ ବା ଏହି ପ୍ରସ୍ତୁତି କରିବାର ଗୋଟେ ଉଦ୍ଦେଶ୍ୟ ରହୁଛି ଏବଂ ଏଥିରେ ମୋର ଗୋଟେ ଛୋଟ ସନ୍ଦେଶ ବି ରହୁଛି ଯେ ଆଜି ସୁଦ୍ଧା ଆମେ ଯେଉଁ 12 ଗୋଟି କଷ୍ଟ ଶବ୍ଦ ଶିଖିଲେ, ସେଗୁଡ଼ିକୁର ଯେଉଁ ସହଜ ଅର୍ଥ ଜାଣିଲେ, ସେଗୁଡ଼ିକ ସାଧାରଣତଃ ଦେଖାଦେଇଛି ଯେ ନବୋଦୟ ପ୍ରବେଶିକା ପରୀକ୍ଷା, ବୃତ୍ତି ପରୀକ୍ଷା, NRTS ପରୀକ୍ଷା, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ତଥା ଅନ୍ୟାନ୍ୟ ରାଜ୍ୟସ୍ତରୀୟ ପରୀକ୍ଷାରେ ବ୍ୟବହାର କରାଯାଇଥାଏ। ସେଥିରେ ଯେଉଁ ପ୍ରଶ୍ନ ଆସେ, ଏଇଭଳିଆ କଷ୍ଟ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଥାଏ। ତେଣୁକରି ଏଗୁଡ଼ାକୁ ତୁମେ ମନେ ରଖିବ। ତ ଧନ୍ୟବାଦ ପିଲାମାନେ। ମୁଁ ତୁମର ସେଇ ବିଗ୍ ବ୍ରଦର। ମୋ ମୋବାଇଲ ନମ୍ବର ତୁମ ସ୍କ୍ରିନ୍ରେ ଦେଖାଯାଉଛି, ଏଟାକୁ ତୁମେ ନୋଟ୍ କରିବ। ଦରକାର ପଡ଼ିଲେ ତୁମେ ଫୋନ୍ କରି ମୋ ସହିତ ବି କଥା ହେଇପାରିବ। ତ ଆଶା କରୁଛି ପିଲାମାନେ, ଆଜିର ମୋର ଯେଉଁ ଉପସ୍ଥାପନା ଥିଲା 6 ଗୋଟି ନୂତନ କଷ୍ଟ ଶବ୍ଦ ବିଷୟରେ ଗଣିତ ବହିର, ସେଗୁଡ଼ିକୁ ତୁମେ ଠିକ୍ ଭାବରେ ବୁଝିପାରିଥିବ। ଯଦି ବି ତୁମେ ବୁଝିପାରିନଥିବ, ତାହେଲେ ମୋତେ ସେଇ ଫୋନ୍ ନମ୍ବରରେ ମୋତେ ଫୋନ୍ କରି ପଚାରି ପାରିବ। ହେଲା, ଠିକ୍ ଅଛି। ଯଦି ଆମର ଉପସ୍ଥାପନା ଭଲ ଲାଗିଛି, ତାହେଲେ ଲାଇକ୍ କରିବ, କମେଣ୍ଟ ଦେବ, ତୁମ ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବ ଏବଂ ଆମ ଚ୍ୟାନେଲ୍ ସହିତ ସବୁଦିନ ଯୋଡ଼ି ରହିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଚିପି ଦେବ। ହେଲା ତ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବ। ହିର୍ଲେ ମାରାଙ୍ଗବୁରୁ।